ଧୋନିଙ୍କୁ ଠକିଦେଲେ ନିଜର କ୍ଲୋଜ୍ ଫ୍ରେଣ୍ଡ। ନିଜର ଘନିଷ୍ଠ ବନ୍ଧୁ ଖେଳାଳି ଧୋନିଙ୍କୁ ଠକି ଦେଇଛନ୍ତି, ତାହା ବି 15 କୋଟି ଟଙ୍କା। ଭରସା ଦେଇ ଠକି ଦେଇଛନ୍ତି ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କାର କ୍ଷତି ସହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଠକାମିର ଶିକାର ହେବା ପରେ ଧୋନି ତାଙ୍କ ବନ୍ଧୁ ଓ ବିଜନେସ୍ ପାର୍ଟନର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୁଦ୍ଧରେ ରାଞ୍ଚି କୋର୍ଟରେ ମାମଲା ଦାୟର କରିଛନ୍ତି। ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ର ଏହି ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ହୋଇଛି। ତେବେ ଖବର ଅନୁସାରେ, 2017ରେ ଦିବାକର ଓ ଧୋନିଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁସାରେ ବିଶ୍ୱରେ କ୍ରିକେଟ ଏକାଡେମୀ ଖୋଲିବାକୁ ପ୍ରସ୍ତାବ ରହିଥିଲା। ହେଲେ ଦିବାକର ଚୁକ୍ତିର ନିୟମ ପାଳନ କରିନଥିଲେ। ଚୁକ୍ତି ଅନୁସାରେ ଆର୍କା ସ୍ପୋର୍ଟସ ଫ୍ରାଞ୍ଚାଇଜ୍ ଶୁଳ୍କର ପେମେଣ୍ଟ କରିବା ଓ ଲାଭ ପରସ୍ପର ସହ ସେୟାର କରିବା ବାଧ୍ୟତାମୂଳକ ରହିଥିଲା, ଯାହାକି ଚୁକ୍ତି ରହିଥିଲା। ହେଲେ ଦିବାକର କିନ୍ତୁ ଏହାକୁ ମାନିନଥିଲେ। ଧୋନିଙ୍କ ପକ୍ଷରୁ ବାରମ୍ବାର ଦିବାକରଙ୍କୁ ନିୟମ ମାନିବାକୁ କୁହାଯାଇଥିଲେ ମଧ୍ୟ ପରିଣାମ କିଛି ହୋଇନଥିଲା। ସେ ଧୋନିଙ୍କ କଥାକୁ ମାନିନଥିଲେ। ଫଳରେ ଧୋନି ବାଧ୍ୟ ହୋଇ 2021 ଅଗଷ୍ଟ 15 ତାରିଖରେ ଆର୍କ ସ୍ପୋର୍ଟସ କମ୍ପାନୀରୁ ନିଜର ଅଥରିଟି ଲେଟର ପ୍ରତ୍ୟାହାର କରିନେଇଥିଲେ। ଏହାପରେ ଏକାଧିକ ଥର ଆଇନଗତ ନୋଟିସ୍ ତାଙ୍କୁ ପଠାଯାଇଥିଲା। ହେଲେ ଏହି ନୋଟିସ୍ର କୌଣସି ଜବାବ ମିଳିନଥିଲା। ଆଉ ତାପରେ ଘଟଣାକୁ ନେଇ ଧୋନିଙ୍କ ଓକିଲ ମଧ୍ୟ, ଯିଏକି ଦୟାନନ୍ଦ ସିଂହ, କହିଛନ୍ତି ଯେ ଆର୍କା ସ୍ପୋର୍ଟସ ଧୋନିଙ୍କୁ ଠକିଛି। ଫଳରେ ଧୋନିଙ୍କର 15 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଛି। ତେବେ ଧୋନିଙ୍କ ଆଉ ଜଣେ ସାଙ୍ଗ ସୀମନ୍ତ ଲୋହାନୀ ମଧ୍ୟ ଦିବାକରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ ଦିବାକରଙ୍କ ଲିଗାଲ ନୋଟିସ୍ ପଠାଇବା କଥା କହିବା ପରେ ଦିବାକର ତାଙ୍କୁ ଧମକ ଦେଇଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଧୋନିଙ୍କୁ 15 କୋଟି ଟଙ୍କାର ଠକାମି ପରେ ଏବେ ଧୋନିଙ୍କ ଫ୍ୟାନ୍ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଧୋନି କିଭଳି ନିଜ ସାଙ୍ଗକୁ ବା ଘନିଷ୍ଠ ବନ୍ଧୁକୁ ଏତେ ବିଶ୍ୱାସ କରିଲେ ଆଉ ଠକାମିର ଶିକାର ହେଲେ।